ସେଭଳି ଲୋକ ଯେଉଁ ବିଜୁ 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 ହଉଥିଲା
ପଚାରିଲା ସଉତା ଅର୍ଡର କରିବ ରାତିରେ ଖାଇ ଦଉଛି ମଦ ପେଟ ପିଇ ଦଉଛି ଷଣ୍ଢ ଗୁହାରେ ଶୋଇପଡ଼ୁଛି ଷଣ୍ଢ ଗୁହାରେ ଶୋଇଛି ଆମର ଷଣ୍ଢ ଦେହ ଅଛି କଣ କଣ ଥରେ ଷଣ୍ଢ ରଖିକି କ୍ଷୀର ଖାଇବା ପାଇଁ ଷଣ୍ଢ କ୍ଷୀର ଖାଉଛୁ ଘଟଣା ହୋଇଲା ଭାରି ଏଟା ହୋ କୋଉଠି ଥୋଇବି ଆଉ କୋଉଠି ଥୋଇବି ଘରେ ମୋ ପିଲାଟି ଏକୁଟିଆ ମାଛି କାନ୍ଦୁଛି ରାହୁ ରାହୁ ହେଉ କୋଉଠି ଥୋଇବି ଆଉ କୋଉଠି ଥୋଇବି ଗାଁ ସାରା ଜଙ୍ଗ ବୁଲି ବୁଲି ମୋର ହେଲେ ମତେ ଟିକେ ଯାଉ ଦରକାର ସେ ବାଡ଼ିପଡ଼ା କଣ ଦରକାର ସେ ବାଡ଼ିପଡ଼ା ପଚାର ହେଲେ ବାଡ଼ିପଡ଼ା ତତେ କଣ ଦରକାର ଖରା ଦିନକୁ ମତେ ଯାଉ ଦରକାର ହେଲେ ତାକୁ ନାଉ ଦରକାର ହୁଏ ହେଲେ ମୁଁ କଣ କରିଛି ଜାଣିଛ ନା ଆଜ୍ଞା।
Oh,
माय पकार
Ah, I see.